ରାଧୁଆ ମିଛୁଆ ଗପ ଆମେ ସମସ୍ତେ ପିଲାଦିନେ କେହି ନା କେହି ଶୁଣିଥିବା ଯେ ରାଧୁଆ ସବୁବେଳେ ମିଛରେ କହେ ବାଘ ଆଇଲା, ବାଘ ଆଇଲା। ଦିନେ ସତକୁ ସତ ବାଘ ଆସିଲା ଆଉ ତାକୁ ଖାଇଦେଲା। ଲୋକମାନେ ତା କଥାରେ ବିଶ୍ୱାସ କଲେନି, କାହିଁକିନା ସବୁବେଳେ ସେ ମିଛ କହୁଥିଲା ବୋଲି। କିନ୍ତୁ ୟୁନିଭର୍ସାଲ ଗୋଟେ ଲ ଥାଏ ଯେ ସେ ବାରମ୍ବାର ବାରମ୍ବାର ମିଛ କହୁଥିଲା ବୋଲି ଦିନେ ସେ ମିଛଟା ସତ ହେଇଗଲା। ଠିକ ସେଇଭଳି ଯଦି ଆମେ ଆମ ନିଜକୁ ବାରମ୍ବାର ମିଛ କହିବା, ନିଜକୁ ବାରମ୍ବାର ମିଛ କହିବା ଆଉ ପଜିଟିଭ ୱେରେ ମିଛ କହିବା, ଦିନେ ଦିନେ ସେ ମିଛଟା ସତ ହେଇଯିବ। ଫର ଏକ୍ସାମ୍ପଲ, ଯଦି ମୁଁ ଫେଲ୍ ହଉଛି, ଯଦି ମୁଁ ସବୁବେଳେ ଫେଲ୍ ହଉଛି, ମୁଁ ନିଜକୁ ଫେଲ୍ ହଉଛି ବୋଲି କହିବିନି। ମୁଁ ସବୁବେଳେ କହିବି ଯେ ମୁଁ ପଜିଟିଭ ଅଛି, ମୁଁ ସକ୍ସେସଫୁଲ ହଉଛି, ମୋ ଲାଇଫରେ ସକ୍ସେସଫୁଲ ଅଛି, ମୁଁ ସକ୍ସେସଫୁଲ ହଉଛି। ଯଦି ମୋର ବ୍ରେକଅପ୍ ହେଇଗଲା, ମୁଁ ନିଜକୁ ଫେଲୁଅର ନ କହିକି ମୁଁ କହିବି ଠିକ ଭଲ ହେଇଛି ଭାଇ, ମୋର ବ୍ରେକଅପ୍ ହେଇଛି, ମୋ ଲାଇଫରେ ବ୍ରେକଅପ୍ ହେଇଛି, ମୋର ଭଲ ହେଇଛି। ଆଉ ଏଇଟା ଗୋଟେ ପଜିଟିଭ ସେନ୍ସରେ ଯିବ, ୟୁନିଭର୍ସକୁ ଗୋଟେ ମେସେଜ ଯିବ ଯେ ଏଇ ପିଲାଟି ସବୁବେଳେ ପଜିଟିଭ ରହିବାକୁ ଚେଷ୍ଟା କରୁଛି। ଆକୁ କଣ ଜାଣିଛନ୍ତି? ମାଇଣ୍ଡ ସେଟ୍। ଆମେ ନିଜର ଗୋଟେ ମାଇଣ୍ଡ ସେଟ୍ କରୁଛେ, ଏମିତି ଗୋଟେ ମାଇଣ୍ଡ ସେଟ୍ କରୁଛେ ଯେ ଆମେ ସବୁବେଳେ ସବୁ ଜିନିଷରେ ପଜିଟିଭ ଦେଖିବାର ମାଇଣ୍ଡ ସେଟ୍ କରୁଛେ। ଆଉ ଦିନେ ଏଇ ପଜିଟିଭ ଦେଖିବାର ମାଇଣ୍ଡ ସେଟ୍ ଆମକୁ ସବୁବେଳେ ସକ୍ସେସ୍ କରିବାରେ ହେଲ୍ପ କରିବ। ଲାଇଫର ବଡ଼ ବଡ଼ ପ୍ରୋବ୍ଲେମ୍ସକୁ ଆମେ ଅବଷ୍ଟାକଲକୁ ବି ଏମିତି କ୍ରସ୍ କରିବା ଯେ ଜଣା ବି ପଡ଼ିବନି କେତେବେଳେ ସେ ପ୍ରୋବ୍ଲେମ୍ସ ଆମ ଲାଇଫରେ ଆସିଲା ପଳେଇଲା। ସେଥିପାଇଁ ଯଦି କୌଣସି ଗୋଟେ ମିଛରେ ତମର ଭଲ ହଉଛି ଆଉ ସେ ମିଛଟା ତମେ ନିଜ ଭଲ ପାଇଁ କହୁଛ, ତାହେଲେ ସବୁବେଳେ ସେ ମିଛ କୁହ। ମିଛରେ ନିଜକୁ କୁହ ଯେ ମୁଁ ଗ୍ରେଟଫୁଲ୍ ଅଛି, ମୁଁ ଭଲ ଅଛି, ମୋ ଲାଇଫରେ ପ୍ରସ୍ପରିଟି ଆସୁଛି। ନଥାଉ ତମ ଲାଇଫରେ ପଇସା, କୁହ ମୋ ପାଖେ ସଫିସିଏଣ୍ଟ ପଇସା ଅଛି। ଗୋଟେ ଟାଇମ୍ ଆସିବ ୟୁନିଭର୍ସ ତମକୁ ଦବାକୁ ବାଧ୍ୟ ହବ। ଜୟ ଜଗନ୍ନାଥ।